ତ ଆପଣମାନଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ଟା ହେଇଥିଲା ତା'ର ରିଜଲ୍ଟ ଡିକ୍ଲେୟାର ଡେଟ୍ ଆପଣମାନଙ୍କର ଆସିଯାଇଛି। ଏଥିରେ ଆପଣମାନଙ୍କର ଯେଉଁ ରିଜଲ୍ଟ ଆପଣଙ୍କର ସେପ୍ଟେମ୍ବର 2023 ମାସରେ ନା ଆର ମାସ ସେପ୍ଟେମ୍ବରରେ ଆପଣଙ୍କ ରିଲିଜ୍ ହେବ ଅଫିସିଆଲି ରିଜଲ୍ଟଟା ଯେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଓଡ଼ିଶା ଯେଉଁ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫ ଯେଉଁ ୱେବସାଇଟ୍ ଅଛି ସେଇ ୱେବସାଇଟ୍କୁ ଆସି ଆପଣମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାଇ ଦେଖିପାରିବେ। ଏଥିରେ ଆପଣମାନଙ୍କର ମେନସନ୍ ହୋଇଛି ସେପ୍ଟେମ୍ବର 2023ରେ ଆପଣମାନଙ୍କର ରିଜଲ୍ଟ ଡିକ୍ଲେୟାର ହେବ ଏବଂ ଅକ୍ଟୋବରରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ସ୍କିଲ୍ ଟେଷ୍ଟ ପରେ ଯେଉଁମାନେ ସିଲେକ୍ଟ ହେବେ ସେଟା ଆପଣ ଡିସେମ୍ବରରେ ରହିଛି। ତାପରେ ଆପଣମାନଙ୍କର ଡିସେମ୍ବରରେ ହିଁ ଫଷ୍ଟ ଆପଣଙ୍କୁ ଦିଆଯିବ କିଏ ସିଲେକ୍ସନ୍ ହେଇକି କେଉଁ ପୋଷ୍ଟରେ କେତେ ଜଣ ଥିବେ। ତ ଡିଟେଲ୍ସ ରହିଛି ଏଥିରେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସ୍କିଲ୍ ଟେଷ୍ଟ ଡେଟ୍ ତାପରେ ରିଜଲ୍ଟ ଏବଂ ଯାହା ସବୁ ଡିଟେଲ୍ସ ରହିଛି ସବୁ ଯାଇକି ଯଦି ଦେଖିବାକୁ ଚାହୁଁଛନ୍ତି ଆପଣମାନେ ୱେବସାଇଟ୍କୁ ଯାଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାଇ ଦେଖିପାରିବେ। ତ ହେଇଥିଲା କିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍।